ବୁବୁ ଏଇ ଧନ ଇରେ ଇରେ ପକେଇଦେଲା। ଆଉ ଖାଅ ନା ଦେଇଦିଅ ମାମାଙ୍କୁ ଦେଇଦିଅ। ସେ ଫ୍ରୁଟ୍ କୁ ବୋଉ କଣ କରିବୁ? ଜୁସ୍ କରିବୁ? ତୋର ଏକାଦଶୀ ଖାଇବା ଆଜି। ଭେରି ଗୁଡ୍। ଆଉ ମୋର ଖାଇବା ସାଙ୍ଗମାନେ ଆପଣ ଦେଖିପାରୁଥିବେ ପୁରା ସାଧା ଭାତ କାକୁଡ଼ି ଡାଲି ଦହି। ଆଉ ଏଇଟା ଗୋଟେ ନୂଆ ଆଇଟମ୍ ହେଇଛି ଆମର ପଣସ ମଞ୍ଜିର ଗୋଟେ ଫ୍ରାଏ ଆମର ବର୍ଷା କରିଛନ୍ତି। ଏଇଟା ଗୋଟେ କ'ଣ ଆଳୁ ଭର୍ତ୍ତା, ଏଇଟା ପୋଟଳ ଗୋଟେ କ'ଣ କଟିକି ପୋଟଳ ଭଜା ବାଇଗଣ ଭଜା ଆଉ କଞ୍ଚା ଲଙ୍କା। ଆଜି ମୋର ଖାଇବା ଏଇଟା ଏକାଦଶୀରେ। ତ ଚାଲନ୍ତୁ ଖାଇବା ଦେଖିବା କେମିତି ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ମୁଁ ଖାଇକି ଦେଖିବି କେମିତି ଲାଗୁଛି। ପଣସ ମଞ୍ଜି ମୋର ତ ଲଞ୍ଚ ଆରମ୍ଭ ହେଇଗଲା। ଆପଣମାନେ ଲଞ୍ଚ କଲେଣି ନା ନାହିଁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଥ୍ୟାଙ୍କ ୟୁ। ରହିଲେ ମୁଁ ବର୍ତ୍ତମାନ ଖାଉଛି, ମନ ଶାନ୍ତି କରି ଖାଉଛି। ଆପଣମାନେ ବି ଖାଇ ନିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ରହିଲି। ଜୟ ଜଗନ୍ନାଥ।